नमस्कार आपणक गाँ आपणक खबरको आपणमानक स्वागत करुछि मु बन्दिता आसिबा संपूर्ण खबरको बन्द हेबो सीसीसी टीएमसी एवं सीसीएच राज्यर रोगी नथिबा अञ्चलरे बन्द हेबो कोविड केयर सेन्टर सीसीसी अस्थायी स्वास्थ्य केन्द्र बा टीएमसी एवं कोविड केयर होम बा सीसीएच सबु जिल्लापाल एवं पौर कमिशनर मानक स्वास्थ्य विभाग ए निर्देश देछि बन्द हेउथिबा केन्द्रर कर्मचारी अन्यत्र स्थानांतरित हेबे एवं जिल्लापाल व्यक्तिगत भाबे निरीक्षण करी एने एसआरसी को रिपोर्ट देबे राज्यर रोगी नथिबा अञ्चलरे बन्द कराजिबो कोविड केयर सेन्टर अस्थायी स्वास्थ्य केन्द्र एवं कोविड केयर होम सबु जिल्लापाल एवं पौर कमिशनर को एने कि स्वास्थ्य विभाग निर्देश देइ सारिछि बन्द हेउथिबा केन्द्रर कर्मचारी अन्यत्र स्थानांतरित हेबे एवं जिल्लापाल व्यक्तिगत भाबे एहार निरीक्षण करी एसआरसी को रिपोर्ट देबे सबु जिल्लापाल एवं पौर कमिशनर मानक स्वास्थ्य विभागर निर्देश राज्यर रोगी नथिबा अञ्चलरे बन्द हेबो कोविड केयर सेन्टर अस्थायी स्वास्थ्य केन्द्र एवं कोविड केयर होम बन्द हेउथिबा केन्द्रर कर्मचारी अन्यत्र स्थानांतरित हेबे अधिक आलोचना करिबा फोन लाइन रे अछन्ते प्रतिनिधि अजेश मल्लिक अजेश कोन रहिछि निर्दिष्ट भाबरे निर्देश रे ନିତାବେ ଦେଖନ୍ତୁ ଯାହାକି ଯିଏ ରହିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ସଚିବ ପ୍ରଦୀପ ମହାପାତ୍ର ଆଦି ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି କମିଶନର ମାନଙ୍କୁ ଦେଖିଛନ୍ତି ଯୋଉ ସ୍ଥାନରେ ଯୋଉ କୋଭିଡ କେୟାର ସେଣ୍ଟର ହଉ କିମ୍ବା ଯୋଉ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ହଉ କିମ୍ବା କୋଭିଡ କେୟାର ହୋମ୍ ଯୋଉ ଥିଲା ଯେଉଁଠାରେ କି କୌଣସି ଆକ୍ରାନ୍ତ ନାହାନ୍ତି ସେଗୁଡିକୁ ତତ୍କ୍ଷଣାତ୍ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି ଅର୍ଥାତ୍ ଯେଉଁଠାରେ ବନ୍ଦ ହବ ସେଠାରେ ଯୋଉ କର୍ମଚାରୀ ମାନେ ରହିଛନ୍ତି ସ୍ୱାସ୍ଥ୍ୟ କର୍ମୀ ମାନେ ରହିଛନ୍ତି ସେମାନଙ୍କୁ ନିକଟସ୍ଥ କେନ୍ଦ୍ରକୁ ମଧ୍ୟ ସ୍ଥାନାନ୍ତରଣ କରାଯିବ ଅର୍ଥାତ୍ ସେମାନେ ନିକଟସ୍ଥ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ଯୋଗାଇଥିବେ କିନ୍ତୁ ନିଶାବେ ଦେଖନ୍ତୁ ଯେତେବେଳେ ଯେତେବେଳେ ପ୍ରବାସୀ ଫେରିଥିଲେ ପ୍ରଥମରୁ ସବୁ ପଞ୍ଚାୟତ ସ୍ତରରେ ଟିଏମସି ଗୁଡିକ ଖୋଲା ଯାଇଥିଲା ପ୍ରାୟ 16,000-17,000 ଟିଏମସି ମଧ୍ୟ ଖୋଲା ଯାଇଥିଲା ଏଭଳିକି ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତି ପଞ୍ଚାୟତରେ ଗୋଟେ ଲେଖାଏଁ କୋଭିଡ କେୟାର ହୋମ୍ ମଧ୍ୟ ଖୋଲା ଯାଇଥିଲା ଯେଉଁଟାକି ତତ୍କ୍ଷଣାତ୍ ଚିକିତ୍ସା ପାଇଁ ଅର୍ଥାତ୍ ଯଦି କୌଣସି ସ୍ୱାସ୍ଥ୍ୟରେ ଅବନତି ଘଟେ ସେମାନେ କୋଭିଡ କେୟାର ହୋମ୍କୁ ଅଣାଯିବ ସେଠାରେ ଟ୍ରିଟମେଣ୍ଟ ପରେ ଯଦି ଆବଶ୍ୟକ ପଡ଼େ ପରବର୍ତ୍ତୀ ମୁହୂର୍ତ୍ତରେ କୋଭିଡ କେୟାର ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତରଣ କରାଯିବ ଏହି କ୍ରମରେ ପ୍ରତି ପଞ୍ଚାୟତରେ କୋଭିଡ କେୟାର ହୋମ୍ ମଧ୍ୟ ଖୋଲା ଯାଇଥିଲା ଏବଂ ସେଠାରେ ମଧ୍ୟ ଜଣେ ଲେଖାଏଁ ସ୍ୱାସ୍ଥ୍ୟ କର୍ମୀଙ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା ସରକାରଙ୍କ ପକ୍ଷରୁ ଟେମ୍ପୋରାରିଲି କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖାଯାଇଥିଲା ଅନେକ ସ୍ଥାନରେ ଗୋଟେ ପଟେ ଆକ୍ରାନ୍ତ ସଂଖ୍ୟା ବଢୁଥିଲେ ବି କିଛି ସ୍ଥାନରେ ମଧ୍ୟ ଆକ୍ରାନ୍ତ ସଂଖ୍ୟା ଢେର କମିଛି ଅର୍ଥାତ୍ ଯେଉଁ ସ୍ଥାନରେ ବି କିଛି କିଛି ସ୍ଥାନରେ ପରିଲକ୍ଷିତ ହୋଇଛି ଯେ ଅନେକ କେନ୍ଦ୍ରରେ କୌଣସି ଆକ୍ରାନ୍ତ ନାହାନ୍ତି ବା ରୋଗୀ ନାହାନ୍ତି ଏଭଳି ଯଦି କହିବା 500 ସପ୍ତାହ ପୂର୍ବରୁ ଯେତେବେଳେ ମୁଖ୍ୟ ଶାସନ ସଚିବ କିମ୍ବା ଯୋଉ ଅତିରିକ୍ତ ସ୍ୱାସ୍ଥ୍ୟ ବିଭାଗର ସଚିବ ଶାସନ ସଚିବ ରହିଛନ୍ତି ସେ ମଧ୍ୟ ରାଉରକେଲା ଗତ ସମୟରେ ମଧ୍ୟ ଏ ବାବଦରେ ମଧ୍ୟ ସେଠାକାର ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ ଅର୍ଥାତ୍ ଯେଉଁ ସ୍ଥାନରେ ବି ଖାଲି ରହିଛି ସେମାନେ କର୍ମଚାରୀମାନଙ୍କୁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଅନ୍ୟତମ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବା ନିକଟସ୍ଥ କୋଭିଡ କେୟାର ସେଣ୍ଟରକୁ ସେମାନଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ଆଜି ବିଧିବଦ୍ଧ ଭାବେ ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି କମିଶନର ମାନଙ୍କୁ ଲେଟର ଲେଖାଯାଇଛି ଅର୍ଥାତ୍ ଯେଉଁ କୋଭିଡ କେୟାର ସେଣ୍ଟର ହଉ କିମ୍ବା କୋଭିଡ କେୟାର ହୋମ୍ ହଉ କିମ୍ବା ଟିଏମସି ଗୁଡିକ ସେଠାରେ ଆକ୍ରାନ୍ତ ନାହାନ୍ତି କିମ୍ବା କୌଣସି ରୋଗୀ ନାହାନ୍ତି କିମ୍ବା ସେମାନେ ପ୍ରବାସୀମାନେ ସଂଖ୍ୟା ଦେବେ ନାହାନ୍ତି ସେଟାକୁ ତତ୍କ୍ଷଣାତ୍ ବନ୍ଦ କରିବାକୁ କୁହାଯାଇଛି ଏବଂ ଯୋଉ କୋଭିଡ କେୟାର ହୋମ୍ କିମ୍ବା କୋଭିଡ କେୟାର ସେଣ୍ଟରରେ ଯୋଉ ସ୍ୱାସ୍ଥ୍ୟକର୍ମୀ ଥିଲେ କିମ୍ବା ଯୋଉ କର୍ମଚାରୀମାନେ ଥିଲେ ତାକୁ ନିକଟସ୍ଥ କେନ୍ଦ୍ରକୁ ପଠାଇବା ପାଇଁ କୁହାଯାଇଛି ଅର୍ଥାତ୍ ସେଠାରେ ସେମାନେ ସେବା ଯୋଗାଇବେ ଏଥିପାଇଁ ଜିଲ୍ଲାପାଳ ମାନେ ନିଜେ ମନିଟର କରିବେ ଏବଂ ମନିଟର କରିବା ପରେ ହିଁ ସେ ସ୍ପେଶାଲ ରିଲିଫ କମିଶନରଙ୍କୁ ମଧ୍ୟ ଏ ବାବଦରେ ମଧ୍ୟ ଅପଡେଟ୍ ଦେବେ ଏବଂ ଏହି ତଥ୍ୟ ଆଧାରରେ ସମ୍ପୂର୍ଣ୍ଣ ଭାବେ ଯେଭଳି କୌଣସି ଅସୁବିଧା ନ ହୁଏ କୌଣସି ସ୍ଥାନରେ ଯଦି ଥାଇକି ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ଅଭିଯୋଗ ନ ଆସେ ତେଣୁ ଜିଲ୍ଲାପାଳମାନଙ୍କୁ ନିଜେ ନିରୀକ୍ଷଣ ପାଇଁ ମଧ୍ୟ କୁହାଯାଇଛି ନିରୀକ୍ଷଣ ପରେ ସେ ଏସ୍ଆର୍ସିଙ୍କୁ ରିପୋର୍ଟ ଦେବେ ରିପୋର୍ଟ ଆଧାରରେ ସମସ୍ତ ଯୋଉ ଯୋଉ ସ୍ଥାନରେ ନାହାନ୍ତି କୌଣସି ଆକ୍ରାନ୍ତ ନାହାନ୍ତି ତାକୁ ବନ୍ଦ କରିବା ପାଇଁ ମଧ୍ୟ ନିଷ୍ପତ୍ତି କରାଯାଇଛି ବନ୍ଦିତା ବିଲକୁଲ ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ ଏବେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିର୍ଦ୍ଦିଷ୍ଟ ଭାବରେ ଜାରି କରାଯାଇଛି ଯେଉଁ ସବୁ ଅଞ୍ଚଳରେ ରୋଗୀ ନାହାନ୍ତି ସେସବୁ ଅଞ୍ଚଳରେ କୋଭିଡ କେୟାର ସେଣ୍ଟର ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ କୋଭିଡ କେୟାର ହୋମ୍ ବନ୍ଦ କରିବାକୁ ଏହି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ରହିଛି ଏବଂ ବନ୍ଦ ହେଉଥିବା କେନ୍ଦ୍ରର କର୍ମଚାରୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ ଏ ପୁରା ବ୍ୟବସ୍ଥାର ଜିଲ୍ଲାପାଳ ବ୍ୟକ୍ତିଗତ ଭାବେ ନିରୀକ୍ଷଣ କରିବେ ଏସ୍ଆର୍ସିଙ୍କୁ ରିପୋର୍ଟ ଦେବେ
ସହରରେ ବଢୁଛି ସଂକ୍ରମଣ, କିଛି ସ୍ଥାନରେ ଲୋକେ ସଚେତନ ଅଛନ୍ତି କିନ୍ତୁ ବହୁତ ସ୍ଥାନରେ ଲୋକେ ଅମାନିଆ ହେଉଛନ୍ତି ଏବଂ ନିୟମରେ ଅବହେଳା କରୁଛନ୍ତି, ଯାହାଫଳରେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢି ବଢି ଚାଲିଛି। ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବା ପାଇଁ ବିଏମ୍ସି ନିୟମ କରୁଛି କିନ୍ତୁ ବାସ୍ତବରେ ଏ ନିୟମ ସବୁ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେଉନାହିଁ। ଏପଟେ ସହରରେ ଲଗାତାର ଭାବେ କରୋନା ସଂକ୍ରମଣ ବଢିବାର କାରଣ କ'ଣ, କ'ଣ କଲେ ନିୟନ୍ତ୍ରଣକୁ ଆସିବ ସ୍ଥିତି, ସେ ନେଇ ସହରବାସୀ ଆଶା ଆଶଙ୍କାରେ ଅଛନ୍ତି। ଭୁବନେଶ୍ୱରରେ କେତେବେଳେ ଡୋର୍ ଟୁ ଡୋର୍ ସର୍ଭେ ତ ପୁଣି କେତେବେଳେ ଭିନ୍ନ ଭିନ୍ନ ଜାଗାରେ ଟେଷ୍ଟିଂ, ପୁଣି କେତେବେଳେ କଡ଼ାକଡ଼ି ନିୟମ, ତାହାରି ଭିତରେ ବି ନିୟନ୍ତ୍ରଣ ହୋଇପାରୁନି କରୋନା ସଂକ୍ରମଣ। ସେପ୍ଟେମ୍ବରରେ ପ୍ରଥମ 13 ଦିନରେ ସହରରେ ପ୍ରାୟ 6,000 ଆକ୍ରାନ୍ତ, ଗତ ସପ୍ତାହେ ଭିତରେ 2,945 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 14 ଜଣଙ୍କ କରୋନାରେ ହୋଇଛି ମୃତ୍ୟୁ। ସେପଟେ ବିଏମ୍ସି କହିଛି ହେଲ୍ଥ ସ୍କ୍ରିନିଂ ଓ କାଉନ୍ସେଲିଂ ଜରିଆରେ ଲୋକଙ୍କୁ ସଚେତନ କରାଯାଉଛି। ଆଶା ଅଛି ନିୟନ୍ତ୍ରଣ ହୋଇପାରିବ, କାରଣ ଲୋକେ ଆସ୍ତେ ଆସ୍ତେ ସଚେତନ ହେଲେଣି, ଲୋକେ ନିଜେ ନିଜେ ଅନ୍ୟମାନଙ୍କୁ ବି ସଚେତନ କରାଉଛନ୍ତି ଏବଂ ଯେଉଁଠି ଯିଏ ବାହାରୁଛି ସେମାନେ ନିଜେ ଆଗ ଷ୍ଟେପ୍ ନେଉଛନ୍ତି, ତାପରେ ବିଏମ୍ସି ପାଖରେ ଯାଇ ଖବର ପହଞ୍ଚେ। ନିହାତି ଭୟ ରହୁଛି, ତାପରେ ଲୋକଙ୍କର ବି ବଜାର ନିହାତି ଖୋଲିବା ଦରକାର ଅଛି, ଯେହେତୁ ଜୀବିକା ରହୁଛି, ଜୀବିକା ହେଲେ ବି ଯେହେତୁ କରୋନାରୁ ଆସିଛି, ରୋଗଟା ଆସିଛି, ଆମେ ବି ନିଜେ ବି ସୁରକ୍ଷା ରହିବା, ସମସ୍ତଙ୍କୁ ବି ସୁରକ୍ଷା ରଖିବା। ହେଲେ ରାଜଧାନୀରେ ସଂକ୍ରମଣ ବଢୁଛି କାହିଁକି? ପ୍ରଥମତଃ ଦୈନିକ ବାହାର ଜିଲ୍ଲାରୁ ରାଜଧାନୀକୁ ଲୋକଙ୍କର ଯାତାୟତ ଚାଲୁ ରହିଛି। ଦ୍ୱିତୀୟତଃ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲା ରହିବାରୁ ଏବେ ଛକ ବଜାରରେ ଲୋକଙ୍କ ଭିଡ଼ ଜମୁଛି। ପୁଣି ଚିକିତ୍ସା ପାଇଁ ବାହାରୁ ଅନେକ ରୋଗୀ ରାଜଧାନୀର ବିଭିନ୍ନ ହସ୍ପିଟାଲକୁ ଆସୁଛନ୍ତି। ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଖୋଲିଛି, ଏସବୁ ସଂକ୍ରମଣ ବୃଦ୍ଧିରେ ସହାୟକ ହୋଇଛି। ତେଣୁ କରୋନାକୁ ଚେକ୍ ଦେବାକୁ ଚାଲିଛି ଡୋର୍ ଟୁ ଡୋର୍ ହେଲ୍ଥ ସ୍କ୍ରିନିଂ। ଘର ଘର ବୁଲି ସ୍ୱାସ୍ଥ୍ୟ ସମ୍ପର୍କିତ ତଥ୍ୟ ସଂଗ୍ରହ କରୁଛନ୍ତି ସ୍ୱାସ୍ଥ୍ୟ କର୍ମୀ। ଯୋଉ ଜିନିଷ ଆମର ନାକୁମା ଟିକେ ଟିକେ ରହୁଥିଲା, ସେଗୁଡ଼ାକୁ ଆମେ 100% ଆଚିଭମେଣ୍ଟ କରିବୁ। ଲୋକମାନଙ୍କୁ ଘରେ ଘରେ ବୁଲିକି ଆମେ ସେଇଟାକୁ ସ୍କ୍ରିନିଂ କରିବୁ ଆଉ ରେଫର କରିବୁ ଯେଉଁମାନଙ୍କର ରହୁଛି। ଆମେ ଡୋର୍ ଟୁ ଡୋର୍ ସ୍କ୍ରିନିଂ ଚାଲିଛି, ଆମେ ପର୍ ଡେ ପ୍ରତିଦିନ 100 ଘର ଟାର୍ଗେଟ୍ ରଖିଛୁ। ଡୋର୍ ଟୁ ଡୋର୍ ଫ୍ୟାମିଲିର ପ୍ରତ୍ୟେକ ମେମ୍ବରଙ୍କର ନାଁ ଏଣ୍ଟ୍ରି କରୁଛୁ। କାହାର ଥଣ୍ଡା ଅଛି, ଜ୍ୱର ଅଛି, କିମ୍ବା କାହାର କିଏ ହାର୍ଟ ପେସେଣ୍ଟ, କିଏ ବିପି, ସେସବୁ ପଚାରିକି ତାକୁ ଆମେ ଲିପିବଦ୍ଧ କରୁଛୁ। ଜୀବନ ପାଇଁ ଜୀବିକା ଦରକାର, ହେଲେ ଜୀବନ ଆଉ ଜୀବିକା ଭିତରେ ସନ୍ତୁଳନ ଆବଶ୍ୟକ, ଯାହାକି ଏବେ ଲୋକେ ମାନୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। ଶ୍ରୀମନ୍ଦିର ସହ ରାଜ୍ୟରେ ଥିବା ଅନ୍ୟାନ୍ୟ ଧର୍ମାନୁଷ୍ଠାନଗୁଡ଼ିକୁ ଖୋଲିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ସର୍ବସାଧାରଣଙ୍କ ପ୍ରବେଶ ପ୍ରସଙ୍ଗରେ କ'ଣ ନିଷ୍ପତ୍ତି ଗ୍ରହଣ କରିଛ, ସେ ନେଇ 10 ଦିନ ମଧ୍ୟରେ ଉତ୍ତର ଦେବାକୁ ହାଇକୋର୍ଟ କହିଛନ୍ତି। ମାମଲା ନେଇ ଦାୟର ହୋଇଥିବା ଏକ ମାମଲାର ଶୁଣାଣି କରି ହାଇକୋର୍ଟ ଏକଥା କହିଛନ୍ତି। ପୂର୍ବରୁ ଏ ମାମଲାର ଶୁଣାଣି କରି କୋର୍ଟ ଧର୍ମାନୁଷ୍ଠାନଗୁଡ଼ିକୁ ଖୋଲିବା ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରିବା ପାଇଁ ରାଜ୍ୟ ସରକାରଙ୍କୁ କହିଥିଲେ, କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଗ୍ରହଣ କରିନଥିବାରୁ ହାଇକୋର୍ଟ ଆଜି ଏହି ନୋଟିସ୍ ଜାରି କରିଛନ୍ତି। ଏହି ମାମଲାର ଶୁଣାଣି ଆସନ୍ତା 25 ତାରିଖକୁ ଧାର୍ଯ୍ୟ କରାଯାଇଛି। ଆଜି ସମସ୍ତ ଉପାସନା ପୀଠକୁ ଖୋଲିବା ପାଇଁ ଏବଂ ସମସ୍ତ ଭକ୍ତଙ୍କୁ ଦର୍ଶନର ଅଧିକାରରୁ ଯେଉଁ ସରକାର ବଞ୍ଚିତ କରିଛନ୍ତି, ତା ଉପରେ ମ୍ୟାଟର ଆସିଥିଲା। ସେଥିରେ ପୁଙ୍ଖାନୁପୁଙ୍ଖ ଆର୍ଗ୍ୟୁମେଣ୍ଟ ହେଇଛି ଏ ମ୍ୟାଟରରେ। ମାନ୍ୟବର ଚିଫ୍ ଜଷ୍ଟିସ୍ଙ୍କ ଖଣ୍ଡପୀଠ ଆ ଉପରେ ଇସ୍ୟୁ ନୋଟିସ୍ କରିଛନ୍ତି ସମସ୍ତ ପକ୍ଷ। ଏ ମ୍ୟାଟରଟା 10 ଦିନ ଭିତରେ ମାନ୍ୟବର ମୁଖ୍ୟ ବିଚାରପତି କହିଲେ ଯେ 10 ଦିନ ଭିତରେ ସରକାର କାଉଣ୍ଟର ଦେବେ ଏବଂ 10 ଦିନ ପରେ ଏ ମ୍ୟାଟର ମାନ୍ୟବର ହାଇକୋର୍ଟକୁ ଆସିବ ଏବଂ ଆ ଉପରେ ଶୁଣାଣି ହେବ। ଆମେ ସମସ୍ତେ ଭରସା କରିବା, ବିଶ୍ୱାସ କରିବା, ମାନ୍ୟବର ହାଇକୋର୍ଟ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ। ଏହି ମାସ ଶେଷ ସୁଦ୍ଧା ଆମେ ସମସ୍ତେ ପ୍ରଭୁଙ୍କ ଦର୍ଶନ କରିବା, ଏ ମୋର ବିଶ୍ୱାସ। କଟକ ଜିଲ୍ଲା ଚୌଦ୍ୱାର ଥାନା 9 ୱାର୍ଡ ଗର୍ଲସ ହାଇସ୍କୁଲ ନିକଟରେ ଥିବା ଏକ ନକଲି ଘିଅ ଏବଂ ସସ୍ କମ୍ପାନୀ ଉପରେ ପୋଲିସ ଚଢ଼ାଉ କରିଛି। ଚଢ଼ାଉ ବେଳେ ପୋଲିସକୁ ବିପୁଳ ପରିମାଣର ନାମୀଦାମୀ ବ୍ରାଣ୍ଡ ଘିଅ ଏବଂ ସସ୍ ଜବତ କରିଛି ପୋଲିସ। ମାଲିକକୁ ଅଟକ ରଖି କମିଶନରେଟ୍ ପୋଲିସ ପଚରାଉଚରା ଜାରି ରଖିଛି। ଗତ 3 ବର୍ଷ ହେବ ଏହି ନକଲି କମ୍ପାନୀ ଚାଲୁଥିବା କଥା କମିଶନରେଟ୍ ପୋଲିସ ସୂଚନା ଦେଇଛି। ଚଢ଼ାଉ ସମୟରେ ବିପୁଳ ପରିମାଣର ନାମୀଦାମୀ ବ୍ରାଣ୍ଡ ଘିଅ ଏବଂ ସସ୍ ଜବତ ହୋଇଛି। ନକଲି କି ଅସଲି ତାହା ଲାବଟି ଟେଷ୍ଟ ପରେ ଜଣାପଡ଼ିବ, ଏଇଟା ଖରାପ ଜିନିଷ କି ଭଲ ଜିନିଷ ଟେଷ୍ଟିଂ ପରେ ଜଣାପଡ଼ିବ। ଆଉ ଟେଷ୍ଟିଂ ପୂର୍ବରୁ ଆମେ ଜଣକୁ ନକଲି କହିକି ଦୋଷୀ ସାବ୍ୟସ୍ତ କରିଦେବାଟା ଠିକ୍ ହେବ ନାହିଁ। ତା'ର କ'ଣ ହେଇଥିବ, ସେ ପୋଲିସ କ'ଣ ପାଇଁକି ଏମିତି କରୁଛନ୍ତି ମୁଁ ବି ଜାଣିନି, କିନ୍ତୁ ଲାଇସେନ୍ସ ମୁଁ ଜାଣିଛି ଯେ ତା'ର ଘିଅର ଅଛି। ଚାଷୀଙ୍କ ପିଛା ଛାଡ଼ୁନି ଦୁର୍ଦ୍ଦଶା,
କେତେବେଳେ ସ୍ୱଳ୍ପ ବୃଷ୍ଟିପାତ ତ ଆଉ କେତେବେଳେ ବନ୍ୟା ବିପାତ। ଏବେ ଦାଉ ସାଧିଛି ରୋଗ ପୋକ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତିଲେଶ୍ୱର ସରସରା ବାମଣ୍ଡା ପଞ୍ଚାୟତରେ ହେକ୍ଟର ହେକ୍ଟର ଜମିରେ ପତ୍ରପୋଡ଼ା ରୋଗ ଦେଖିବାକୁ ମିଳୁଛି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ। ଆଉ ମାତ୍ର ଦିନ କେଇଟାରେ ଧାନ ଗଛରୁ କେଣ୍ଡା ବାହାରିଥାନ୍ତା, ହେଲେ କେଣ୍ଡା ବାହାରିବା ପୂର୍ବରୁ ଜଳି ଯାଉଛି ଧାନ ଗଛ। ଗଛର ଅଗ୍ରଭାଗରୁ ପତ୍ର ପୋଡ଼ି ମୂଳକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଉଛି, କାମ ଦେଉନି କୀଟନାଶକ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଏହି ପତ୍ରପୋଡ଼ା ରୋଗ ଦେଖାଦେଇଛି। ଗୋଟିଏ ପରେ ଗୋଟିଏ କ୍ଷେତକୁ ମାଡ଼ି ଚାଲିଛି ପତ୍ରପୋଡ଼ା ରୋଗ। ବିଶେଷ କରି ସରସରା ପଞ୍ଚାୟତରେ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ବନ୍ୟାରେ ପାଣି ମାଡ଼ିକିରି ଯାହା ଯେମିତି ଧାନ ନଷ୍ଟ ହୋଇଯାଇଥିଲା, ଚାଷୀ ସେଥିଲାଗି କାନ୍ଦୁଥିଲା। ବର୍ତ୍ତମାନ ବନ୍ୟା ପରେ ଏଇ ପତ୍ରପୋଡ଼ା ଆଉ ଗଣ୍ଠି ମରା ପୋକ ଲାଗିଯାଇଛି, ଯେଉଁଥିରେ କି ଚାଷୀ ପୁରା ହତାଶିଆ ହୋଇଗଲାନ, କାନ୍ଦି କାନ୍ଦି ତାର ଯାଉଛି। ଋଣ କେମିତି ଶୁଝିବା, ଆୟ କେମିତି କରିବା, ଏଥିଲାଗି ପ୍ରଶାସନିକ କୌଣସି ପ୍ରକାର ବ୍ୟବସ୍ଥା କରୁନାହିଁ। ଗଣ୍ଠି ପୋକ ମାରିକିରି ଆଉ ପତ୍ରପୋଡ଼ା ରୋଗ ହେଉଛି, ଆଉ ଚାଷ କରିଛି 3 ଏକର ଖଣ୍ଡେ, ଆଉ ଏବେ ତ ଔଷଧ ବି ମିଳୁନାହିଁ, ସେଥିଲାଗି ସମସ୍ତେ ଦୁଃଖିତରେ ରହି। ପ୍ରଥମେ କରୋନା ଓ ତାପରେ ସ୍ୱଳ୍ପ ବୃଷ୍ଟିପାତ ବିଳମ୍ବରେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ ଚାଷୀ। ବିଳମ୍ବରେ ହେଉ ପଛେ ପୁରୀ ଉଠିଥିଲା ସବୁଜ କ୍ଷେତ, ହେଲେ ଦାଉ ସାଧିଲା ଲଗାଣ ବର୍ଷା ଓ ବନ୍ୟା, ଆଉ ଯାହା କିଛି ବଞ୍ଚିଯାଇଛି ଏବେ ସେଥିରେ ପୋକ ଲାଗିଗଲାଣି। ଚାଷୀଙ୍କ ନିଦ ହଜାଇ ଦେଇଛି କାଣ୍ଡବିନ୍ଧା ପୋକ। ଆମ ଏଠି ଆଜ୍ଞା ଗଣ୍ଠିମରା ପୋକ ଆଉ ପତ୍ରପୋଡ଼ା ଧରିଛି, 1 ଏକର ଜମି ନଷ୍ଟ ହୋଇଯାଇଛି, ବନ୍ୟାରେ ବି ବହୁତ ନଷ୍ଟ ହୋଇଛି, ଆଉ ଧାର କରଜ କରିକିରି ଚାଷବାସ କରିଛନ୍ତି ସମସ୍ତେ ଲୋକ, ଏବେ ସମସ୍ତେ ହଇରାଣରେ ଅଛନ୍ତି। ଆଉ ବର୍ଷା ଫର୍ଷା ତ ହେଲେ ନାହିଁ, ପାଣି ପାଣି ହେଲେ ବହୁତ ହଇରାଣ। ଧାନ ସବୁ ଆଜ୍ଞା ପୁରା ଗଣ୍ଠି ପୋକ ଲାଗିଛେ, ଆଉ ପତ୍ର ପୋଡ଼ି ଧରିଛେ, ହଳଦିଆ ହେଇଯାଉଛେ ଧାନ ପତ୍ର ସବୁ, ଆଉ ଜାଗା ଜାଗାକେ ଭରକୁଛେ। ମୁଁ 4 ଏକର ଜମି ଚାଷ କରିଛେ, ଔଷଧ ନା ହେଲେ ବି 3,000 ଟଙ୍କା ପକେଇ ସାରିଲେନ, କିଛି କାମ ସେଟା ଦେଉନାହିଁ। ଆମର 50% ସବସିଡ଼ିରେ ବି ଆମେ କୀଟନାଶକ ଔଷଧ କିମ୍ବା ରୋଗନାଶକ ଔଷଧ ଆମେ ବିତରଣ କରୁଛୁ। ଯେଉଁ ଚାଷୀମାନେ ଚାହୁଁଛନ୍ତି ଯେ ଔଷଧ କିଣିବା ପାଇଁ ତାଙ୍କୁ ପରମିଟ୍ VAW ଆମର ଯେଉଁ ଗ୍ରାମସ୍ତରରେ ଅଛନ୍ତି ଜିପିସ୍ତରରେ ତାଙ୍କୁ ଯୋଗାଯୋଗ କରି ପରମିଟ୍ ନେଇକରି 50% ଔଷଧ କିଣିବା ପାଇଁ ତାଙ୍କୁ ପରାମର୍ଶ ଦିଆଯାଉଛି। ବର୍ଷା ଓ ବନ୍ୟା ପରେ ଏବେ ଦାଉ ସାଧୁଛି ପତ୍ରପୋଡ଼ା ରୋଗ, ନା କାମ ଦେଉଛି କୀଟନାଶକ ନା ମିଳୁଛି ସାର। ଏଥର ଚାଷୀଙ୍କ ଉପରେ ସତ ଯେମିତି ଚଡ଼କ ପଡ଼ିଛି। ଓଡ଼ିଆର ପ୍ରଭାବ ବରଗଡ଼ ବରପାଲି ବ୍ଲକ କନବାର ଗାଁରେ ଜଳ ସଙ୍କଟକୁ ନେଇ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବରପାଲି ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ଆଜି କନବାର ଗାଁରେ ବିଭାଗୀୟ କର୍ମଚାରୀମାନେ ପହଞ୍ଚି ଅଚଳ ନଳକୂପ ଏବଂ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପକୁ ମରାମତି କରିଛନ୍ତି। 8ଟି ୱାର୍ଡ ବିଶିଷ୍ଟ କନବାର ଗାଁରେ RWSS ବିଭାଗ ପକ୍ଷରୁ ପ୍ରତିଷ୍ଠା କରାଯାଇଥିବା ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଅଚଳ ହୋଇ ପଡ଼ି ରହିଛି। ଅନ୍ୟପଟେ ନୂତନ ପାଣି ଟାଙ୍କି ନିର୍ମାଣ ହେବାର ବର୍ଷେ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଏନେଇ ନ୍ୟୁଜ୍ 18 ଓଡ଼ିଆରେ ଲଗାତାର ଖବର ପ୍ରସାରଣ ହୋଇଥିଲା, ଆଉ ଏଥିପାଇଁ ନ୍ୟୁଜ୍ 18 ଓଡ଼ିଆ ଏବଂ ବିଡିଓଙ୍କୁ ଧନ୍ୟବାଦ ଜଣାଇଛନ୍ତି ଲୋକେ। ଆମ କନ୍ନାର ଗାଁରେ ପାଣିର ବହୁତ ଅସୁବିଧା ଥିଲା, ଯେନ୍ଟାକି ନ୍ୟୁଜ୍ 18 ବାଲେ ଆସିକିରି ବହୁତ ଆମକୁ ହେଲ୍ପ କଲେ। ସେଥିର୍ଲାଗି ବିଡିଓକୁ ଜଣେଇକିରି ବିଡିଓ ବି ଆମର କାମର ଏଇଟା କଲେ, ଆଜି ପାନ୍ ବି ଆମେ ପାଉଛୁ। ଆମର ନ୍ୟୁଜ୍ ବାଲା ମାନେ ସବୁ ଆସିଲେ ଆର୍ ବିଡିଓ ମହଲରେ କେନ୍ତା କରି ଖବର ଦେଲେ, ଆଜ୍ ବିଡିଓ ମାସ ଆସିକରି ଆମର ସବୁ ବୋରିଂ ଚୁଆ ମାନେ ସବୁ ମାନେ ୱେଲିଂ କରି ନଉଛନ୍, ନଲ୍ ବସେଇ ନଉଛନ୍, ପାନ୍ ଟିକେ ପାଇଲୁ। ଚଳିତ ବର୍ଷ ବନ୍ୟା ପରେ ଖୋର୍ଦ୍ଧା ଜିଲ୍ଲାର 7ଟି ବ୍ଲକରେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବନ୍ୟା ପାଣି ଚାଷ ଜମିରେ ଜମି ରହିବା ଫଳରେ ଧାନ ଚାଷ ବି ପ୍ରଭାବିତ ହୋଇଛି। ଚାଷ ଜମିରେ ସବୁ କାମ ସରିଥିବା ବେଳେ ବର୍ଷକର ଫସଲ ପୁରା ନଷ୍ଟ ହୋଇଯାଇଛି। ଏଭଳି ପରିସ୍ଥିତିରେ ତଦନ୍ତ କରି ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଜିଲ୍ଲାରେ ଚଳିତ ବର୍ଷ ମୋଟ 8,113 ହେକ୍ଟର ଜମିରେ ଧାନ ଚାଷ ନଷ୍ଟ ହୋଇଛି ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୂଚନା ଦେଇଛନ୍ତି। ଏହାର କ୍ଷୟକ୍ଷତି ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ। ସବୁ ଧୋଇଗଲା, ପାଣି ପୁରା ହିଡ଼ବାଡ଼ ବୁଡ଼ିକି ଗଲା, ରୋଡ଼ ଫୋଡ଼ ସବୁ ବୁଡ଼ିକି ଗଲା, ଘର ଫରେ ପାଣି ପୁରା ପଶିଗଲା, ଧାନ ଫସଲ ସବୁ ଗଲା, ଆମେ ଚଳିବୁ କେମିତିଆ, କ୍ଷତି ସବୁ ତ ଗଲା। ଧାନ ଚାଷ କରୁଛୁ, 2 ଏକର ଖଣ୍ଡେ ଜମି ଚାଷ କରିଥିଲୁ, ଚାଷ କରିବା ଭିତରେ କିଛି ଆଉ ନାହିଁ। ଟୋଟାଲ ଜିଲ୍ଲାର 8,113 ହେକ୍ଟର କ୍ଷତି ହୋଇଛି,
ଏବଂ ଏ କ୍ଷତିର ରିପୋର୍ଟ ବ୍ଲକ ୱାଇଜ୍ ଏବଂ ପଞ୍ଚାୟତ ୱାଇଜ୍ ଆମେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛୁ ଏବଂ ଡାଇରେକ୍ଟର ଏଗ୍ରିକଲଚର ଡାଇରେକ୍ଟରଙ୍କୁ ମଧ୍ୟ ଏହି ତଥ୍ୟ ଆମେ ପ୍ରଦାନ କରିଛୁ। ଏହି ତଥ୍ୟ ଗଲା ପରେ ବ୍ୟକ୍ତିଗତ ଭାବରେ ଚାଷୀ ୱାରି ଗାଁ ୱାରି ଏବଂ ଚାଷୀ ୱାରି କାହାର କେତେ କ୍ଷୟକ୍ଷତି ହୋଇଛି ସେଥିପାଇଁ ବର୍ତ୍ତମାନ ଆମ ଗ୍ରାମସେବକ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟର RI ଏମାନେ ମିଳିତ ଭାବରେ ଜଏଣ୍ଟ ସୁନ୍ଦରଗଡ଼ ଜିଲ୍ଲା ବଡ଼କା ବ୍ଲକରେ ଫେଲ୍ ମାରିଛି ଗ୍ରାମ୍ୟ ବିଦ୍ୟୁତିକରଣ ଯୋଜନା। ବର୍ଷେ ହେଲାଣି ଅନ୍ଧାରରେ 38ଟି ଗାଁର ହଜାର ହଜାର ଲୋକ ଲାଇନ ନଥିବାରୁ ପିଲାମାନେ ପାଠ ମଧ୍ୟ ପଢ଼ିପାରୁନାହାନ୍ତି। ବାରମ୍ବାର କୁହାରି କଲେ ବି କେହି ଶୁଣୁନାହାନ୍ତି। ଦେଖନ୍ତୁ ନ୍ୟୁଜ୍ ଏଟିନ୍ ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। କେଉଁଠି ବିଦ୍ୟୁତ୍ ଖୁଣ୍ଟ ବସିଛି, ତାର ଟଣା ହୋଇନାହିଁ ତ ଆଉ କେଉଁଠି ଖାଲି ମିଟର ଝୁଲୁଛି, ଆଉ କେଉଁଠି ଟ୍ରାନ୍ସଫର୍ମର ପୋଡ଼ିଯାଇଛି। 38ଟି ଗାଁ ବର୍ଷେ ହେଲା ଅନ୍ଧାରରେ। ଏ ଚିତ୍ର ହେଉଛି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର। 69ଟି ଗାଁ ଭିତରୁ 38ଟି ଗାଁରେ ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ଅନ୍ଧାର ଭିତରେ ରାତି କାଟିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଖାଲି ସେତିକି ନୁହେଁ, ଲାଇନ ନଥିବାରୁ ପିଲାଙ୍କ ପାଠପଢ଼ା ବ୍ୟାହତ ହେଉଛି। ବଡ଼ଗାଁ ବ୍ଲକର ଅଧିକାଂଶ ଛାତ୍ରଛାତ୍ରୀ ଲାଇନ ନଥିବାରୁ ଅନଲାଇନ୍ କ୍ଲାସ୍ କରିପାରୁନାହାନ୍ତି। ଆମର ବଡ଼ଗାଁ ବ୍ଲକର ପାଖେ ହେଲା 38ଟା ଗାଁରେ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ସରକାର ଶିକ୍ଷକମାନେ କହୁଛନ୍ତି ଯେ ଅନଲାଇନ୍ ମାଧ୍ୟମରେ ଛୁଆମାନେ ପାଠ ପଢ଼ିବେ, କିନ୍ତୁ ଅନଲାଇନ୍ରେ କେନ୍ଦା ପଢ଼ିବେ? ଲାଇନ୍ ଥିଲେ ତ ମୋବାଇଲ୍ରେ ଚାର୍ଜ ହେବା। କିଏ ପନିପରିବା କରୁଛନ୍, ସେ ଆସରା ସେ ମଟରଟେ ବି ଘିନି ପକେଇଛନ୍ତି, ଚାର୍ଜ କାମ ବି ବ୍ୟବହାର ହେଉଛେ, ଟ୍ରାନ୍ସଫର୍ମ ପୋଡ଼ିଯାଇଛେ, ଆଉ ମୋବାଇଲ୍ଟି ଚାର୍ଜ ବି ନି ରହିବାର ବେଲେ ଅନଲାଇନ୍ କ୍ଲାସ୍ ବି କରି ନାଇଁ ପାର୍ବାର। ପାଠ ପଢ଼ିହେବା ନ ସେଥିରେ ଆମକୁ ଟ୍ରାନ୍ସ କର୍ମା ବୋଲି ଦରକାର, ସେଥିପାଇଁ ବିଦ୍ୟୁତ୍ ହେଲେ ଆମ ଘର ଆମେ ଅନଲାଇନ୍ କ୍ଲାସ୍ କରିପାରିବୁ। ସନ୍ଧ୍ୟା ହେଲେ ରହୁଛି ବନ୍ୟ ଯତ୍ନଙ୍କ ଭୟ। ଲାଇନ୍ ନଥିବାରୁ ସନ୍ଧ୍ୟା ହେବା ମାତ୍ରେ ହାତୀ ଓ ବାରହା ଗାଁକୁ ପଶି ଆସୁଛନ୍ତି, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ରହୁଛନ୍ତି ଲୋକେ। ଏନେଇ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ। ଇମିଡିଏଟଲି ୱିଲ୍ ଟେକ୍ ଅପ୍ ଦ ଇସ୍ୟୁ, ଆମେ କ'ଣ ହେଇଛି ସେଇଟା ଟିକେ ତଥ୍ୟକୁ ଆମେ ଦେଖିବାର ଅଛି, ୱି ୱିଲ୍ ଇମିଡିଏଟଲି ରିଜଲ୍ଭ ଦିସ୍। ଅନ୍ଧାରରେ ରହିବ ନାହିଁ କୌଣସି ଗୋଟିଏ ଗାଁ। ଏଥିପାଇଁ ରାଜୀବ ଗାନ୍ଧୀ ବିଦ୍ୟୁତିକରଣ ଯୋଜନା, ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା ଭଳି ଅନେକ ଯୋଜନା କରାଯାଇଛି, ମାତ୍ର ଏହା ଠିକ୍ରେ କାର୍ଯ୍ୟକାରୀ ହେଉନଥିବାରୁ ଦହଗଞ୍ଜ ହେଉଛନ୍ତି ଲୋକେ। ସୁନ୍ଦରଗଡ଼ ବଡ଼ଗାଁ ବ୍ଲକରୁ ସୁଜିତ ସା, ନ୍ୟୁଜ୍ 18 ଓଡ଼ିଆ। ଗୁଟ୍ଖା ଗାଡ଼ିକୁ ଲାଞ୍ଚ ମାଗିବା ପଡ଼ିଲା ମହଙ୍ଗା, ନିଲମ୍ବିତ ହେଲେ 4 କନେଷ୍ଟବଳ। ଶୁକ୍ରବାର ଦିନ ବ୍ରହ୍ମପୁର ବଡ଼ ବଜାରରେ ଏକ ଗୁଟ୍ଖା ଗାଡ଼ିକୁ ଅଟକାଇ କାର୍ଯ୍ୟରତ ପୋଲିସ କର୍ମଚାରୀମାନେ ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଥିଲା। ଏନେଇ ଗୁଟ୍ଖା ବ୍ୟବସାୟୀ ଏମ୍ ରଞ୍ଜିତ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ନିଜେ ତଦନ୍ତ କରିଥିଲେ। ଅଭିଯୋଗର ସତ୍ୟତା ଜାଣିବା ପରେ 4 କନେଷ୍ଟବଳକୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ନିଲମ୍ବିତ କନେଷ୍ଟବଳମାନେ ହେଲେ ଟୁକୁନା ସେଠୀ, ରାଜେନ୍ଦ୍ର ସେଠୀ, ସନ୍ତୋଷ କୁମାର ଜାଲ ଓ ଅଭିଯାନ ଗମାଙ୍ଗ। ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ସେଣ୍ଟ୍ରାଲ ଏକ୍ସାଇଜ, ସର୍ଭିସ ଟ୍ୟାକ୍ସ ସହ BMC ସ୍ୱାସ୍ଥ୍ୟ ବିଭାଗକୁ ଜଣାଇ ଦିଆଯାଇଛି। ତଦନ୍ତ ରିପୋର୍ଟ ଆସିବା ପରେ ସମ୍ପୃକ୍ତ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତ ଶୁକ୍ରବାର ଶନିବାର ରାତିରେ ଆମକୁ ଗୋଟେ ଏମିତି କମ୍ପ୍ଲେଣ୍ଟ ଆସିଥିଲା ଯେ ଗୋଟେ ଖଇନି ବେପାରୀ ତାଙ୍କ ଗାଡ଼ି ନେଇକିରି ଆନ୍ଧ୍ରାକୁ ତାଙ୍କର ଖଇନି ଟ୍ରାନ୍ସଫର୍ କରୁଥିଲେ। ସେ ସମୟରେ 4 ଯେଉଁ ପେଟ୍ରୋଲିଂ କନଷ୍ଟେବଲ ତାଙ୍କୁ ଅଟକାଇ କରି ସେ ଗାଡ଼ିଟାକୁ ପାସ୍ କରିଦେଲେ ଏବଂ ତାଙ୍କଠାରୁ କିଛି ପଇସା ସେମାନେ ଇଲିଗାଲି ନେଇଛନ୍ତି। ଯେହେତୁ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଏହି ଅଭିଯୋଗଟା ହୋଇଥିଲା, ଆମେ ଏଇ ସତ୍ୟାସତ୍ୟ ଜାଣିବା ପାଇଁ ଆମେ ନିଜେ ତା'ର ଏନକ୍ୱାରି କରିଥିଲୁ। ଏନକ୍ୱାରିରେ ଜଣାପଡ଼ିଲା ଯେ ତାଙ୍କର ସେଇ 4 ଯେଉଁ କନଷ୍ଟେବଲଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା ସେମାନଙ୍କର ସଂଶ୍ଲିଷ୍ଟତା ଏଠି ଆମେ ପ୍ରାଇମାଫେସି ଜାଣିପାରିଲୁ, ସେଥିପାଇଁ ତାଙ୍କୁ ନିଲମ୍ବନ କରାଯାଇଛି। ଦୁର୍ଗାପୂଜାରେ ମୂର୍ତ୍ତିର ଉଚ୍ଚତା ଏବଂ ମଣ୍ଡପରେ ପରଦା ଲାଗିବା ସମ୍ପର୍କିତ ସରକାରୀ ନିର୍ଦ୍ଦେଶନାମାକୁ ନେଇ କଟକରେ ବଢ଼ିଛି ଅସନ୍ତୋଷ। ନିର୍ଦ୍ଦେଶନାମାକୁ କମିଟିଗୁଡ଼ିକ ବିରୋଧ କରିବା ପରେ ଏହାକୁ ନେଇ ସହର ବାସିନ୍ଦାଙ୍କ ମଧ୍ୟରେ ବି ଅସନ୍ତୋଷ ଦେଖାଦେଇଛି। ସରକାରୀ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ମୋଟ 25 ପୂଜା ମଣ୍ଡପ ପିଟିସନ ଦାଖଲ କରିସାରିଛନ୍ତି। ଆସନ୍ତାକାଲି ସେହି ମାମଲାର ଶୁଣାଣି ହେବାର ସମ୍ଭାବନା ଅଛି। ବଡ଼ କଥା ହେଉଛି ସେହି ମାମଲାରେ ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ହାଇକୋର୍ଟର ବହୁ ବରିଷ୍ଠ ଆଇନଜୀବୀ ମାମଲା ପରିଚାଳନା କରିବେ, ଯେଉଁମାନଙ୍କ ମଧ୍ୟରେ ଜଗନ୍ନାଥ ପଟ୍ଟନାୟକ, ସୂର୍ଯ୍ୟପ୍ରକାଶ ମିଶ୍ରଙ୍କ ଭଳି 2 ପୂର୍ବତନ ଆଡଭୋକେଟ୍ ଜେନେରାଲ ମଧ୍ୟ ସାମିଲ ଅଛନ୍ତି। ସରକାରଙ୍କ ସମସ୍ତ ନିୟମକୁ ପାଳନ କରାଯିବ, କିନ୍ତୁ ମୂର୍ତ୍ତିର ଉଚ୍ଚତା ଓ ମଣ୍ଡପରେ ପରଦା ରଖିବା ନିର୍ଦ୍ଦେଶ ପରମ୍ପରା ବିରୋଧୀ ବୋଲି ଆଇନଜୀବୀ କହିଛନ୍ତି।
संक्रमण सह मूर्तिर उच्चता और मां मंडपे परदार संपर्क नथिबारु कोविड नियम मानि परंपरा पालन कराजाउ बोली मत प्रकाश करिसंती विशेषज्ञ। नीतिनिष्ठ होकर आम दुर्गा पूजा करवा विभिन्न मंडप जो साई मंडप रही केवल अति स्वल्प संख्यक जो मैंने पूजा सहित संक्लिष्ट डायरेक्टली इनवॉल्व से माने रहिबे पूजक रहिबे लोके खाली दूर दर्शन कर नमस्कार कर चली जिबे ताकिबा तो किसी आपत्ति नहीं। सतटा सेट वकिल पाखे जा सीनियर वकिल ओडिशा हाईकोर्ट सीनियर एडवोकेट से मैंने इंटरवेंशन पिटिशन दाखल करचंती काम माँ करेबे आम आशा कर चीफ जस्टिस न्याय देवे इंटरवेंशन पिटिशन विभिन्न पूजा कमिटी एमती कि 25-26 पूजा कमिटी इंटरवेंशन पिटिशन दाखल करचंती पक्षभुक्त होवापे ओडिशा हाईकोर्ट रो प्राय 90 भाग वरिष्ठ आईनजीवी एदिन बोधे जवाब सवाल करेंगे समस्ते विभिन्न पूजा कमिटी हाजर हे। पंचभूतर लीन हेले बर्षियान अभिनेता अजित दास भुवनेश्वर सत्यनगर श्मशान गार्ड अफ अनर प्रदान अंतिम संस्कार कर बड़ झील सुचिस्मिता मुखाग्नि देखते गतका 71 वर्ष बयस शेष निश्वास त्याग करते महान कलाकार किसी दिन हे भुवनेश्वर एक घर हस्पिटाल से चिकित्सित होते कोरोना आक्रांत होते अजित दास उत्कल संगीत महाविद्यालय में बहु वर्ष धरी अध्यापना करते एथसह संगीत महाविद्यालय भी अध्यक्ष पद संभाले ओडिशा कला जगत पर अवदान अनेक। पुरी ने वायरस आतंक गांठु सहर सबुठी संक्रमण 300 रु अधिक सेवायत मध्य पॉजिटिव श्रीमंदिर प्रशासन एवं कोरोना कबल हेले ठीक ठाक चली श्रीजी नीति कांति लक्षण देखा देले तुरंत जणाइबा को निर्देश रही। पुरी ने बढ़ी चली पॉजिटिव संख्या और सबुठ बे चिंता बढ़ाई श्रीमंदिर सेवायतों मध्य संक्रमण एवं 300 रु अधिक सेवायत पॉजिटिव सेवानक मधुर चक्रतीर्थ रोड कोविड केयर होम रे 96 जन चिकित्सित होता बेले 56 जन डिस्चार्ज होती निराचल भक्त निवास कोविड केयर होम्स 46 जन थी बेले 3 जन डिस्चार्ज होती 23 जन होम क्वारंटाइन रही चिकित्सित होती केतेक भुवनेश्वर को स्थानांतर कर 4 जन सेवायतों जीवन नहीं कोरोना सेपरी श्रीमंदिर में कार्य कर 18 सफे कर्मचारी एवं श्रीमंदिर प्रशासन 14 कर्मचारी भी कोविड आक्रांत हेले एत संख्यक सेवायत प्रशासक संक्रमण होते महाप्रभु नीतिकांति कौन समस्या होना वर्तमान पर्यंत आम 96 जन एडमिट होती रे 56 तरह डिस्चार्ज हो 40 जन आज डेट्रे अच्छा सेमती एटा परे आरंभ होई निराचल भक्त निवास से 46 जन एडमिट हो सारे 3 जन डिस्चार्ज होती 43 एवं अच्छा सो आज तारीख में पाखापाखि 83 जन दुईटी सीसीसी रे आमर रही नीतिकांत कौन से प्रभाव हेनी जेहेतु तो अनेक सेवायत मान अच्छे नीतिकांत ठीक ठाक चली बर्तमान आज दिन भी चली चली थो धीरे धीरे चलो किसी असुविधा ना। पुरी जिले में 63,000 रु अधिक टेस्ट होता बेले 6,597 पॉजिटिव एवं प्राय 4,500 सुस्थ असुस्थता हार हो 71%। पुरी सदर गोप कणास निमापड़ा सत्यवाद में भी पॉजिटिव बढ़ुची पौर संस्था भी पॉजिटिव संख्या 2200 पार से लोकों समस्या हेले तुरंत सरकारी सहायता नियंतु बोली कहिसंती उपजिलापाल प्रशासन तरफ समस्त को अनुरोध जहाँ कि ज्वर सिम्टम आस ऑक्सीजन लेवल हूँ कमी जाने इमिडिएटली हूँ जो टेस्टिंग जो डिस्ट्रिक्ट हेडक्वार्टर हॉस्पिटल हो टेस्टिंग करने रही जिला स्कूल हो सीटी जाइए इमिडिएटली करातु कारण बर्तमान जब चापे तो हूँ ये स्प्रेड हूँ बढ़ी बढ़ी चलो हम तक पर हम तक साहरी हम तक गाँव में हो से ये पेंडेमिक्रु हेपाई हेले जो मैंने किसी भी सिम्टम ताले इमीडिएटली तंगो टेस्ट बा दरकार। पुरी जिले में कोविड स्थिति चिंताजनक संक्रमण बढ़िया संग को जा 25 जन जीवन पुरीर कैमेरामैन अमरेन्द्र मिश्र अक्षय मिश्र न्यूज 18 ओडिया। समय सरी छे बुलेटिन को एठ रखु छु नमस्कार।